ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ କେମିତି ପିଲାମାନଙ୍କ ପାଇଁ ଫଟାଫଟ ଆମେ ଲଞ୍ଚ ରେଡ଼ି କରିବା, ଆସନ୍ତୁ ଦେଖିବା। ଆଜିର ନ୍ୟୁ ରେସିପି ହେଉଛି କର୍ଡ଼ ରାଇସ୍, ଯେଉଁଟାକି ବହୁତ ଟେଷ୍ଟି ଲାଗିଥାଏ ଏବଂ ବହୁତ ଫଟାଫଟ ହୋଇଯାଇଥାଏ। ଆପଣଙ୍କ ପାଖରେ ଯଦି ବଳକା ଭାତ ରହିଯାଇଛି, ଆପଣ ସେଥିରେ ବନେଇ ପାରିବେ ବା ଭାତ ଆପଣ କୁକ୍ କରିକି ବନେଇ ପାରିବେ। ମୁଁ ଏଠି କିଛି ଭାତ କୁକ୍ କରିନେଇଛି। ଏବେ ଭାତକୁ ଅଳ୍ପ ଟିକେ ସ୍ମାସ୍ କରିନେବା। ଏହାପରେ କିଛି କର୍ଡ଼ ନେଇଛି। ସେ କର୍ଡ଼ରେ ସ୍ମାସ୍ କରିଥିବା ଭାତକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଏହାପରେ ଆମେ ଗୋଟେ କରେଇରେ 2 ଚାମଚ ତେଲ ନେବା। ତେଲ ଗରମ ହେଲା ପରେ 1 ପିଞ୍ଚ ହେଙ୍ଗୁ ପକାଇବା। ସେଥିରେ ଅଳ୍ପ କିଛି ସୋରିଷ ବନେଇବା ଏବଂ କଞ୍ଚା ଲଙ୍କା ଏବଂ କରି ପତ୍ତାକୁ ଆଡ଼୍ କରିବା। ଏହାପରେ 1 ଚାମଚ ବିରି ଡାଲି ଆଡ଼୍ କରିନେବା। ଏହାକୁ ଟିକେ ଫ୍ରାଏ କରିନେବା। ଆପଣ ଏଠି 1 ଚାମଚ ବୁଟ ଡାଲି ବି ଆଡ଼୍ କରିପାରିବେ। ଏହାପରେ ଅଳ୍ପ କିଛି ଆମ୍ବ ଅଦାକୁ ଛୋଟ ଛୋଟ ପିସ୍ କରି କାଟି ନେଇ ତା ସହିତ ଫ୍ରାଏ କରିନେବା। ଏହାପରେ ଅଳ୍ପ କିଛି ବାଦାମ ଆଡ଼୍ କରିନେବା। ଏହାକୁ ସବୁକୁ ଭଲ ଭାବରେ ଫ୍ରାଏ କରିବାକୁ ଦେବା। ଦେଖନ୍ତୁ, ଏବେ ଭଲ ଭାବରେ ଫ୍ରାଏ ଆସିଲାଣି। ଏବେ ଗ୍ୟାସକୁ ଅଫ୍ କରିନେବା। ଏବେ ଏହାକୁ ଦହି ଭାତରେ ମିକ୍ସ କରିନେବା। ମନେ ରଖିବେ, ଜମା ବି ପାଣିଆ ଦହି ନେବେନି, ଟିକେ ବହଳିଆ ଦହି ନେବେ ଏବଂ ଭାତ ମିକ୍ସ କଲା ପରେ ଅଧିକ ଥିକ୍ ରଖିବେ ନାହିଁ। ଦହିରେ ଟିକେ ପାଣି ମିଶାଇ ଏମିତି ଟେକ୍ସଚର ରଖିବେ। ଏହାପରେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା ଏବଂ କିଛି ଧନିଆ ପତ୍ର ଆଡ଼୍ କରିନେବା। ଏହାକୁ ଭଲ ଭାବରେ ମିଶାଇ ନେବା। ଏବେ ଆମର ରେଡ଼ି ହୋଇଯାଇଛି କର୍ଡ଼ ରାଇସ୍। ଦେଖନ୍ତୁ, କେତେ ସହଜ ଏବଂ କେତେ କମ୍ ସମୟରେ ଏହା ହୋଇଗଲା। ଆପଣଙ୍କ ପାଖରେ ସମୟ ନଥିଲେ ଆପଣ ଏମିତି ଫଟାଫଟ ଲଞ୍ଚ ରେଡ଼ି କରିପାରିବେ। ଆପଣଙ୍କୁ ଯଦି ରେସିପିଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଗକୁ ଏମିତି ନୂଆ ଭିଡ଼ିଓ ଦେଖିବା ପାଇଁ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thank you.